ଆଜି ଆମେ 53rd ଫାଉଣ୍ଡେସନରେ ସେଲିବ୍ରେଟ୍ କରୁଛୁ ଆଉ ସକାଳୁ ଆରମ୍ଭ କଲୁ ଆମର ଯେଉଁ ବୈଦିକ ଯଜ୍ଞରୁ ଆରମ୍ଭ କରିଛୁ ଆଉ ତାପରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ରଖିଛୁ ସେଥିରେ ପ୍ୟାରେଣ୍ଟସ୍ ସିନିୟର ପାସ୍ ଆଉଟ୍ ଆଲୁମ୍ନାଇ ମାନେ ଟିଚର୍ ମାନେ ଷ୍ଟାଫ୍ ମାନେ ସମସ୍ତେ ରକ୍ତଦାନ କରିବେ ଯେଉଁଟାକି ଗୋଟେ ମହତ୍ ଉଦ୍ଦେଶ୍ୟ ଆମେ ପାଖାପାଖି 300 ୟୁନିଟ୍ ସଂଗ୍ରହ କରିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ରଖିଛୁ ଚେଷ୍ଟା ବି କରୁଛୁ 4:30 ବେଳେ ଆମର ଫାଉଣ୍ଡେସନରେ ଲେକ୍ଚର ଅଛି ସେଇଟା ଡେଲିଭର କରିବେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ଡାଇରେକ୍ଟର ପ୍ରଫେସର ଡକ୍ଟର କରୁଣାକର ନନ୍ଦ ତା ସାଙ୍ଗରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ପିଲାଙ୍କୁ ଆଜି ଆଡ଼ଭାଇସ୍ ରହିବ ଯେ ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ସେମାନେ ନିଶ୍ଚିନ୍ତ ଦାୟିତ୍ୱବାନ ହେବେ ସେମାନେ ଡେଡିକେଟେଡ଼ଲି କାମ କରିବେ ପଢ଼ିବେ କିନ୍ତୁ ତା ସାଙ୍ଗେ ସାଙ୍ଗେ ସେମାନଙ୍କ ସାମାଜିକ ଦାୟିତ୍ୱବୋଧକୁ ବି ହୃଦୟଙ୍ଗମ କରିବାଟା ଦରକାର ଆଜିର ଫାଉଣ୍ଡେସନରେ DAV ୟୁନିଟ୍ 8ର ଏଇଟା ଗୋଟେ ବହୁତ ଭଲ କାମ କରିଛନ୍ତି DAV ୟୁନିଟ୍ 8 ବାଲା ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନେ ମିଶିକି ବ୍ଲଡ଼୍ ଡୋନେସନ୍ କରୁଛନ୍ତି ବ୍ଲଡ଼୍ ଡୋନେସନ୍ ଆପଣ ଜାଣିଛନ୍ତି ଏଇଟା ଗୋଟେ ମହତ୍ ଦାନ ବ୍ଲଡ଼୍ର ବାହାରେ ତା'ର ସବଷ୍ଟିଚ୍ୟୁଟ୍ କିଛି ନାହିଁ ଜଣେ ଲୋକର ବ୍ଲଡ଼୍କୁ ନେଲେ ଅନ୍ୟ ଜଣକୁ ଜଣେ ହିଁ ବଞ୍ଚିପାରିବ ଆଉ ଏବେ ବ୍ଲଡ଼୍ ସେ କୌଣସି ଦୋକାନରେ ବି ମିଳିପାରିବନି ତାକୁ ତେଣୁ ଆଉ ଏଇଟା ଇମିଡ଼ିଏଟ୍ ଦରକାର ଅର୍ଜେଣ୍ଟ ଦରକାର ଏହାର ସବଷ୍ଟିଚ୍ୟୁଟ୍ କିଛି ନାହିଁ ଏଇ ବେସିସ୍ରେ ଆମେ କହିବାକୁ ପଡ଼ିବ ଯେ ଏବେ ବି ଡେଙ୍ଗୁ ଚାଲିଛି ଡେଙ୍ଗୁରେ ଆପଣ ଜାଣୁଛନ୍ତି ଏବେ ପ୍ଲେଟଲେଟ୍ ବି ବହୁତ ଦରକାର ପଡ଼ୁଛି ଆମର ତେଣୁ ଆମର କ୍ୟାପିଟାଲ ହସ୍ପିଟାଲ ସଦାବେଳେ ପ୍ରସ୍ତୁତ ହୋଇକି ଅଛି ଯେକୌଣସି ଜାଗାରେ ବ୍ଲଡ଼୍ ଡୋନେସନ୍ ପାଇଁ ହେଲେ ଆମେ ସେଠିକି ନିଶ୍ଚୟ ଆଗେ ମାଡ଼ି ଯାଉଛୁ ଆଉ ଲୋକମାନଙ୍କୁ ଅନୁରୋଧ କରିବି ଆଉ ସ୍କୁଲର କର୍ମକର୍ତ୍ତାଙ୍କୁ ବି ଅନୁରୋଧ କରିବି ସେମାନେ ବହୁ ସଂଖ୍ୟାରେ ଆସି ବ୍ଲଡ଼୍ ଦିଅନ୍ତୁ ଏଇଭଳିଆ କ୍ରାଇସିସ୍ ଟାଇମ୍ରେ ଯେବେକି ଡେଙ୍ଗୁର ପରିମାଣ ବଢ଼ିଯାଇଛି ସେମାନେ ବ୍ଲଡ଼୍ ଡୋନେଟ୍ କରନ୍ତୁ ଆଉ ଆଗକୁ ବି ମଧ୍ୟ ଅନ୍ୟମାନେ ବି ଏଥିରେ ଅନୁପ୍ରାଣିତ ହୋଇ ଏମିତି ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ସବୁ ରେଡ଼ି କରନ୍ତୁ ଆମେ ସେଠି ପହଞ୍ଚିଯିବୁ ଏବଂ କିଛି ଲୋକଙ୍କର ପ୍ରାଣରକ୍ଷା ହୋଇପାରିବ